ବିଶ୍ୱାଳ କହୁଛି। ଆଜି ଆମେ ପହଞ୍ଚନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଞ୍ଜିଗଡ଼ ଜାଗାରେ, ଯେଉଁଠି ଆମର ଗୋଟେ ବୃହତ ଡ୍ୟାମ୍ ଅଛି। ସେ ଡ୍ୟାମ୍ ନାଁ ହେଉଛି କ'ଣ ଦେଖନ୍ତୁ ଆପଣ, ଲେଖା ହେଇଛି ଟାଙ୍ଗିନ କଣା କ୍ଷୁଦ୍ର ଜଳସେଚନ ଯୋଜନା। ଆପଣ ଆସନ୍ତୁ ଆଗକୁ ଆସନ୍ତୁ ଦେଖିବେ, ଏଇଟା ଆପଣମାନେ ଦେଖୁଥିବେ ଡ୍ୟାମ୍ଟା। ଆ ଡ୍ୟାମ୍ର ଆର ବନ୍ଧର ହେଇଛି 2 କିଲୋମିଟର ଉର୍ଦ୍ଧ୍ୱ ହେଇଛି। ଆପଣମାନେ ଏଇଠିକି ଆସନ୍ତୁ, ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଏଇଟା ଉଦ୍ଘାଟନ କରିଥିଲେ। ଏବଂ ଦେଖନ୍ତୁ ଆମର ଯେଉଁ ବୋଟା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଆମର ଯେଉଁ ଦେଖନ୍ତୁ ଲେଖା ଯାଇଥିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର MIT ଡିଭିଜନ ଭବାନୀପାଟଣା ନେମ୍ ଅଫ୍ ୱାର୍କର ଯେଉଁ କାମ ଦେଇଥିଲା ଆମର ଟାଙ୍ଗିକଣା MIP, ତାର ଫୁଲ୍ ଫର୍ମ ହେଲା ହେଉଛି MIP, ଫୁଲ୍ ଫର୍ମ ହେଲା ହେଉଛି ମାଇନର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ଯେଉଁ ହେଇଛି ଏଇଟା ୟୁନିଅନ ଲାଞ୍ଜିଗଡ଼ ବ୍ଲକରେ ଏଇଟା ହେଇଛି। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏଇଟା ଯାଉଛି ଅଣ୍ଡର। ଆର ଏଷ୍ଟିମେଟ୍ କେବେ ହେଇଥିଲା ନା ଆରମ୍ଭ ହେଇଥିଲା ଦେଖନ୍ତୁ ଆପଣମାନେ, DUP କମିଶନ ହେଇଥିଲା 15/5/2018 ଏଷ୍ଟିମେଟ୍ ହେଇଥିଲା, ମାନେ ଆରମ୍ଭ ହେଇଥିଲା ତିଆରି ହେଇଥିଲା ଏଇଟା। କିନ୍ତୁ ସରିଥିଲା କେବେ ନା ଆମର କମ୍ପ୍ଲିଟେଡ଼ ବା ହେଇଥିଲା 14/4/2019। ଆର ପ୍ରୋଜେକ୍ଟଟା କେତେ ଲକ୍ଷ ହେଇଥିଲା ନା ଦେଖନ୍ତୁ, ଆର ଆମର ଯେଉଁ ଡ୍ୟାମ୍ଟା ଯେଉଁ ହେଇଥିଲା କେତେ କୋଟି ଟଙ୍କାର ସେକ୍ସନ୍ ହେଇଥିଲା ନା ଦେଖନ୍ତୁ ଆପଣ, 2,31,56,633 ଏଠି ଯେଉଁ କମ୍ପ୍ଲିଟ୍ ହେଲା ଏତିକି ଟୋଟାଲ ପଇସା ଖର୍ଚ୍ଚ ହେଇଥିଲା ଏଠି। ତାପରେ ଆର କଷ୍ଟଲେସ୍ ଯେଉଁ ଏଠି ଯେତିକି ହେଇଥିଲା ପଇସା ଏତିକିରେ, ଏ ଦେଖନ୍ତୁ ଏ ଯେଉଁ ପାଖାପାଖି ଡ୍ୟାମ୍ରେ ଯେଉଁ 2 କିଲୋମିଟର ପାଖାପାଖି ଯେଉଁ ବନ୍ଧଟା ହେଇଛି ଆପଣ ଦେଖିପାରୁଥିବେ। ତାପରେ ଏପଟିକି ଆସନ୍ତୁ, ଏଇଟା ଯେଉଁ ଡ୍ୟାମ୍ଟା ବିଶେଷ କରିକି ପାଣି ଯେହେତୁ କମ୍ ରହିଛି ବର୍ତ୍ତମାନ, ଏଇଟା ଜଳସେଚନ ବର୍ଷା ଦିନ ଏଇଟା ବହୁତ ଫୁଲ୍ ହେଇଯାଏ, ଯେହେତୁ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି ଏଇଟା ଜଳସେଚନ ବହୁତ କମ୍ ଅଛି। ଏଇଠିକି ଆସନ୍ତୁ ଗୋଟେ ବୋର୍ଡ଼ ଅଛି ଦେଖନ୍ତୁ ସାଇଲେଣ୍ଟ ଫିଚର, ଏଇଠି ଆପଣମାନେ ଦେଖନ୍ତୁ ଯେଉଁ ଲେଖାଥିଲା FRL ତାର ଫୁଲ୍ ଫର୍ମ ହେଉଛି ଫୋଲ୍ ରିଜର୍ଭ ଲେବୁଲ୍, ଯେଉଁଟା ହେଇଥିଲା ଏଠି ଆମର। ନେକ୍ସଟ ଆମର ଲେଖା ହେଇଛି MWL, ତାର ଫୁଲ୍ ଫର୍ମ ହେଲା ହେଉଛି ମିନିମମ୍ ୱାଟର ଲେବୁଲ୍। ତାପରେ TWL, ଟପ୍ ବାଉଣ୍ଡ ଲେବୁଲ୍, ଏଠି ଯେଉଁ ଲେଖା ହେଇଛି ଆପଣମାନେ ଦେଖିଲେ ଏଇଟା ହେଉଛି ଆମର ଡେଷ୍ଟ ରୋଜ୍ ଏମିତି କମ୍ପିଟିସନ୍ ପାଇଁ ଏତିକି ହେଇଥିଲା। ତାପରେ ଆପଣମାନେ ଏଇ ବୋର୍ଡ଼ଟା ଦେଖିଲେ, ଏପଟିକି ଆସନ୍ତୁ ଏଇ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଡ୍ୟାମ୍ଟା, ଏପଟେ ଆପଣ ଦେଖନ୍ତୁ ଏପଟେ ଯେଉଁ ଡ୍ୟାମ୍ର ବନ୍ଧ ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ଏଇଟା ଡ୍ୟାମ୍ର ବନ୍ଧଟା ହେଇଛି। ଆପଣମାନେ ଦେଖିପାରୁଥିବେ ଭଲସେ, ଏପଟେ ଦେଖନ୍ତୁ ଦେଖିଲେ ଏପଟେ ଦେଖନ୍ତୁ ଆପଣମାନେ, ଏଇଟା ଯେଉଁ ସ୍ପିଲ୍ ୱେ ଯେଉଁ ହେଇଛି ଯେତେବେଳେ ଜଳସେଚନ ବର୍ଷା ଦିନରେ ଓଭର ହୁଏ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେଉଁ ଦେଖିଲେ ଆପଣ ଯେଉଁ ଦେଖିଲେ ଏପଟେ ଦେଖନ୍ତୁ, ଏପଟେ ଯେଉଁ ଦେଖନ୍ତୁ ଆମର ଯେଉଁ ଜଳ ବର୍ତ୍ତମାନ ଯେହେତୁ ଡିସେମ୍ବର ମାସ ସରିଗଲାଣି, ଆଜି December 23, ସେଥିପାଇଁ ବର୍ତ୍ତମାନ ପାଣି ଟିକେ ବର୍ତ୍ତମାନ କମ୍ ଅଛି। ଯେତେବେଳେ ଆମର ଜମିକି ଜଳସେଚନ କରାଯାଏ ଏଇ ବାଟେ ପାଣି ନିଷ୍କାସନ ହୁଏ ଏବଂ ପାଣି ଓଭରଫ୍ଲୋ ହେଲେ ଏଇ ବାଟେ ଯାଏ, ଏଇ ବାଟେ ପାଣି ଓଭରଫ୍ଲୋ ହେଲେ ଏଇ ବାଟେ ପାଣି ନିଷ୍କାସନ କରାଯାଏ। ଏବଂ ଏପଟେ ଦେଖନ୍ତୁ ଆପଣମାନେ ଦେଖନ୍ତୁ ଏପଟ ସାଇଡ଼୍ରେ ଯେଉଁ ରହିଲା ଯେଉଁ ଡ୍ୟାମ୍ଟା, ଏଇ ଜଳସେଚନ ଡ୍ୟାମ୍ରେ କେବଳ ଚାଷ ଜମି ପାଇଁ କେବଳ ଉପଯୁକ୍ତ ହୁଏ, କେବଳ କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ଏଥିରୁ କେବେ ଉତ୍ପାଦନ ହୁଏ ନାହିଁ। ଯେମିତି ଦେଖନ୍ତୁ ଆମର ହୀରାକୁଦ ଡ୍ୟାମ୍ଟା, ହୀରାକୁଦ ଡ୍ୟାମ୍ରେ ଆମର ଚାଷ ଜମି ପାଇଁ ପାଣି ଲାଗେ ଏବଂ ତା ସହିତ ଇଲେକ୍ଟ୍ରିକ୍ କରେଣ୍ଟ ବି ଉତ୍ପାଦନ ହୁଏ, କିନ୍ତୁ ଏଇ ଡ୍ୟାମ୍ରେ କେବଳ ଖାଲି ଚାଷ ଜମି ପାଇଁ ଆମର ଉତ୍ପାଦନ ହେଉଛି ଏ ପାଣି, କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ଏଠି ଉତ୍ପାଦନ ହେଉନାହିଁ। ଆପଣମାନେ ଦେଖୁଥିବେ ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏକ ବହୁତ ଦର୍ଶନୀୟ ସ୍ଥାନ ଟାଇପ୍ର, ଏବଂ ଏଠିକି ବହୁତ ବି ଦେଖନ୍ତୁ ସେପଟ ସାଇଡ଼୍ ଆମର ପିକନିକ୍ ଚାଲିଛି, ଏପଟ ସାଇଡ଼୍ରେ ବହୁତ ଲୋକ ବି ଆସିକି ପର୍ଯ୍ୟଟକମାନେ ଏପଟରେ ବି କୌଣସି ବଣଭୋଜି ବି କରିପାରନ୍ତି। ଏବଂ ତାପରେ ଆପଣ ଦେଖନ୍ତୁ ଏପଟେ ପାହାଡ଼ଟା ଦେଖନ୍ତୁ ଆପଣ, ଏ ଯେଉଁ ବୃହତ ପାହାଡ଼ ଏବଂ ଏ ସିନେରୀ ଗୋଟେ କଥା ନାହିଁ, ଏ ଥିଙ୍ଗ ଅଫ୍ ବିୟୁଟି ଜୟ ଫର୍ ଏଭର୍ ଦେଖନ୍ତୁ, ଏଇ ପାହାଡ଼ ଯେଉଁ ଦେଖିଲେ ମାନେ କଥା କହନ୍ତିନି, ଏ ଥିଙ୍ଗ ଅଫ୍ ବିୟୁଟି ଜୟ ଫର୍ ଏଭର୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦେଶ। ତେଣୁକରି ଇଏ ପାହାଡ଼ ଯେଉଁ ଅଛି ବୃହତ ପାହାଡ଼ ସହିତ ଏ ଯେଉଁ ଡ୍ୟାମ୍ ଏଠିକାର ବହୁତ ମାନେ କହିଲେ ଅତ୍ୟୁକ୍ତ ହେବ ନାହିଁ, ବହୁତ ସୁନ୍ଦର ଲାଗେ। ଯଦି ଆପଣମାନେ ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆସନ୍ତି ଏ ଲାଞ୍ଜିଗଡ଼ ଜାଗାକୁ, ଏଠିକାର ଡ୍ୟାମ୍ ସହିତ ଆପଣ ଏଠିକାର ପିକନିକ୍ ଟାଇପ୍ର ଆପଣ ବୁଲିପାରିବେ। ଏବଂ ମୋର ଆଉ ଏତିକି ଆପଣଙ୍କୁ କହିବାର ଥିଲା, ଏବଂ ଏଇ ଡ୍ୟାମ୍ ବିଷୟରେ ବି ଆପଣ ମୁଁ ଏତିକି କହୁଛି, ଏଠି ପାଖାପାଖି ଯେଉଁ 250 କୋଟି ଟଙ୍କା ଏଠି ସେକ୍ସନ୍ ହେଇଛି ଏ ଡ୍ୟାମ୍ରେ, ଏଠି ପାଣି କେତେବେଳେ ପାଇଁ ଶୁଖେ ନାହିଁ ଏବଂ ପାଣି ସବୁବେଳେ ଆଭେଲେବୁଲ୍ ରୁହେ। ଯେହେତୁ ଡିସେମ୍ବର ଶେଷ ହେଇଗଲାଣି ସେଥିପାଇଁ ପାଣି ଓଭରଫ୍ଲୋ ନାହିଁ, ପାଣି ଯେତିକି ମିଡ଼ିୟମ୍ ରହିବାର କଥା ସେତିକି ରହିଛି। ନମସ୍କାର, ଏବଂ ଏଇ ଭିଡ଼ିଓକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ସହିତ ଆପଣ ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଏଇ ଚକ୍ରଧର ଭାଇ ଯେଉଁ ଏଇ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଛି, ଆପଣମାନେ ଦେଖିକି ଯଦି କୌଣସି ତ୍ରୁଟି ଥାଏ ସେଥିପାଇଁ ମୋତେ କ୍ଷମା କରିଦେବେ। ନମସ୍କାର।